କମଳା ବେହେରା, ବୟସ 45 ବର୍ଷ। ସ୍ୱାମୀ ପୁଅ ଝିଅକୁ ନେଇ କମଳାଙ୍କ ଅଭାବୀ ପରିବାର, କିନ୍ତୁ ତିନିହି ଜନ୍ମରୁ ଦିବ୍ୟାଙ୍ଗ। ପରିବାର ସବୁ ବୋଝ କମଳାଙ୍କ ଉପରେ, ହେଲେ ସବୁ କିଛି ସମ୍ଭାଳି ନେଇଥିଲେ କମଳା। ମୂଲ କାମ କରି ପରିବାରର ବୋଝ ଉଠାଇଥିଲେ, ହେଲେ ବୋଝ ଉପରେ ଲଳିତାବିଡ଼ା ସାଜିଛି କରୋନା ମହାମାରୀ। ଭୁବନେଶ୍ୱର ନନ୍ଦନକାନନ ବସ୍ତିରେ ଦୀର୍ଘ ବର୍ଷ ଧରି ରହୁଛନ୍ତି କମଳାଙ୍କ ପରିବାର। ସ୍ୱାମୀ ମହେଶ୍ୱର 4 ବର୍ଷ ହେଲା ପକ୍ଷାଘାତ ରୋଗରେ ପୀଡ଼ିତ, ଏହାସହ ଶଯ୍ୟାଶାୟୀ। ପୁଅ ବିଦେଶୀ ଓ ଝିଅ ଗୁରୁବାରୀ, ଜନ୍ମରୁ ଦୃଷ୍ଟିଶକ୍ତି ବାଧିତ, ସେଥିରେ ପୁଣି ପୁଅ ମାନସିକ ବିକାରଗ୍ରସ୍ତ। କମଳା ଥିଲେ ଏକମାତ୍ର ରୋଜଗାରକ୍ଷମ, କିନ୍ତୁ ମହାମାରୀ ପାଇଁ ହାତ ବାନ୍ଧି ବସିଛନ୍ତି କମଳା। ପୁଅ ଝିଅ ଅଳିଅଝଟ କରନ୍ତି, ହେଲେ ତାହା ଯୋଗାଇବାକୁ କମଳାଙ୍କ ପାଖେ ସମର୍ଥ ନାହିଁ, କେବଳ ଭାଗ୍ୟକୁ ନିଦି ଲୁଚି ଲୁଚି କାନ୍ଦନ୍ତି। ମୋତେ କିଛି ନାହିଁ, ପିଲା ଆଇରି କାନ୍ଦୁଛନ୍ତି, ସବୁଦିନ ସେ ମାଗୁଛନ୍ତି, କିଛି ନାହିଁ। ଘରେ ପନିପରିବା ଭଲ ମନ୍ଦ କିଛି ନାହିଁ, ଯେ ସାହାଯ୍ୟ ଦେବେ ମୁଁ ଚଳିବି, କେମିତି ଚଳିବି। ଖାଲି ସେତିକି ନୁହେଁ, କିଛି ଦିନ ହେବ କମଳା ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଅଛନ୍ତି। ଅର୍ଥାଭାବରୁ ଚିକିତ୍ସାରେ ଅବହେଳା କରିବାରୁ ବଢ଼ିଯାଇଛି ରୋଗ, ତେଣୁ ସେ କାମ କରିବାକୁ ଅକ୍ଷମ ହୋଇପଡ଼ିଛନ୍ତି। ଏଣେ ପଇସା ଅଭାବରୁ ନିଜ ପାଇଁ ଔଷଧ କିଣିପାରୁନାହାନ୍ତି କମଳା, ଫଳରେ ରୋଗ ଯନ୍ତ୍ରଣା ବି ବଳି ପଡ଼ୁଛି। ଏବେ ପଡ଼ୋଶୀ ଯାହା ଦେଉଛନ୍ତି ସେଥିରେ ଚାଲୁଛି କମଳାଙ୍କ ପରିବାର। ଏହାସହ ଯଦି କେହି ସୌହୃଦୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼ାନ୍ତେ, ତେବେ ତାଙ୍କ ପରିବାର ଟିକେ ଖୁସିରେ ଚାଲନ୍ତା। ତାଙ୍କର କିଟ୍ରେ ଆଗରୁ କାମ କରୁଥିଲେ, ଏଇ କରୋନା ସକାଶେ କାମ ବନ୍ଦ ହେଇ ରହିଛି, ଏମାନେ କାମକୁ ଯାଇପାରୁନାହାନ୍ତି। ତାଙ୍କର ଡାଇବେଟିସ୍ ଆଉ ତାଙ୍କ ମୁଣ୍ଡ ଟିକେ ବେଳେବେଳେ ବୁଲାଇଛି, ସେ କୌଣସି କାମ କରିପାରୁନାହାନ୍ତି। ଏ ରୋଗଣା ପିଲାମାନଙ୍କୁ ଧରିକି ସେମାନେ ଘରେ ବସିଛନ୍ତି କରୋନା ଦିନଠୁ। ଯଦି ସହଯୋଗ ସହାୟତା କିଛି ସରକାରରୁ ମିଳନ୍ତା, ତାଙ୍କର କିଛି ଉପକୃତ ହୁଅନ୍ତା। ଏ ହେଉଛି ଲକ୍ଡାଉନରେ ଗରିବର ଦୁଃଖ। ଏ ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି, କରୋନା ମହାମାରୀରେ ଗରିବ ଲୋକଟିଏ କେତେ ହୀନମାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।